ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଝାଟିମାଟି ଘର ଦେଖି ଆପଣଙ୍କୁ ଉପାନ୍ତ ଅଞ୍ଚଳ ବୋଲି ଲାଗୁଥିବ, ମାତ୍ର ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର ଭିଏସ୍ଏସ୍ ନଗରସ୍ଥିତ ଗୋଜବାୟାଣୀ ବସ୍ତିର। ଦୀର୍ଘଦିନ ହେବ ଏହି ବସ୍ତିରେ ରହି ଆସୁଥିଲେ ବାସନ୍ତୀ ସେଠୀ ଏବଂ ତାଙ୍କ ସ୍ୱାମୀ। ଛଅ ବର୍ଷ ତଳେ ସ୍ୱାମୀଙ୍କ ବିୟୋଗ ପରେ ଏକାକୀ ଏହି ପଲିଥିନ ବନ୍ଧା ଘରେ ଜୀବନ କାଟୁଛନ୍ତି ବାସନ୍ତୀ। ସରକାରୀ ସୁବିଧା କହିଲେ ମାସକୁ କେବଳ ଭତ୍ତା ଟଙ୍କା, ଯେଉଁଥିରେ ତାଙ୍କ ଔଷଧ ଖର୍ଚ୍ଚ ସହ ଚଳିବା କଷ୍ଟ। ଏହି ପରିପ୍ରେକ୍ଷୀରେ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ବାସନ୍ତୀ। ଏଇଠି ରହିଲେଣି ବହୁତ ଦିନ ହେଲାଣି, ହାଟ କିଛି ନଥିଲା, ଇଏ ହାଉସିଂ ବୋର୍ଡ ଘର କିଛି ନଥିଲା, ପଡ଼ିଆ ଥିଲା, ଲୋକ ଯିବା ଏସବୁ ଡରୁଥିଲେ। ଆଉ ମୁଁ ସେବେଠୁ ରହିଛି ଏଇଠି, କେହି କୁଆଡ଼େ ନଥିଲେ, ଏବେ ସବୁ ଚାରିପଟେ ଘର କରିଦେଲେଣି, ମୋ ଘର ପୁରୁଣା ଲୋକ ଜାଣିପାରୁନାହାନ୍ତି। ସେ କେବେଠୁ ଗଲେଣି, ଛଅ ବର୍ଷ ହେଇଗଲାଣି, ଆସିଏ ଥିଲେ କାହିଁକି ଏମିତି ହେଇଥାନ୍ତି ଲୋକ। ଏଇ ଭତ୍ତା ଯାହା ମିଳୁଛି ସେ ବି ମୋତେ ପାଉନି। ଏଇ ଗଲା ମାସରେ ସେ ପୁଅ ମୋତେ ପଇସା ଦେବାର ଦେଇଥିଲେ, ଯାହା ସେ ମୋତେ ଖୁବ ସାହାଯ୍ୟ କରୁଛନ୍ତି, ମେଡ଼ିସିନ ବି ଦେଉଛନ୍ତି, ଆଉ ଖାଉଛି। 200 ଟଙ୍କାର ଚାଉଳ କିଣିଲୁ, ଭତ୍ତା ଚାଉଳ, ଆଉ କ'ଣ ପାଉନି ମୋତେ, 5 କିଲୋ ଚାଉଳ ନା ପାଉନି। ନିବେଦନ କ'ଣ କରିବି, କିଛି ତ କରୁନାହାନ୍ତି, ଆଉ ମୁଁ କ'ଣ କରିବି। ଏତେ ବଡ଼ ଦୁନିଆରେ ଏକାକୀ ଜୀବନ ଅତିବାହିତ କରୁଛନ୍ତି ବାସନ୍ତୀ। ଶାରୀରିକ ଅସୁସ୍ଥତା ସହ ଭଲ ଭାବେ ଚାଲିବାକୁ ମଧ୍ୟ ସେ ଅସମର୍ଥ। ତାଙ୍କ ପରିସ୍ଥିତି ଦେଖି ପାଖ ପଡ଼ୋଶୀ ମଝିରେ ମଝିରେ କିଛି ସାହାଯ୍ୟ ସହଯୋଗ କରିଥାନ୍ତି, ମାତ୍ର ଏହି ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ସଦୃଶ। ସରକାରୀ କିମ୍ବା ବେସରକାରୀ ସୁବିଧା ତାଙ୍କ ନିକଟରେ ପହଞ୍ଚିଲେ ରହିବା ପାଇଁ ଏକ ଘର ବନାଇବା ସହ ଶେଷ ଜୀବନ ଭଲରେ କାଟିପାରନ୍ତେ। ବୌଡ଼ିଲା ରହିଲେ ସେଠି, ଆଉ ଏମିତି ଚଳୁଥିଲେ, ଇଏ କରି ବୁଢ଼ା ଚାଲିଯିବାରୁ ଏମିତି ମାଗିଯାଇଛି, ଏମିତି ଚଳୁଛି, ଯିଏ ଯେମିତି ସାହାଯ୍ୟ କରୁଛନ୍ତି ଆଉ ଚଳୁଛନ୍ତି। କିଛି ଯଦି ସରକାର ସାହାଯ୍ୟ କରନ୍ତେ, ବୁଢ଼ୀଟି ହେଲେ ଉପକୃତ ଟିକେ ହୁଅନ୍ତା। ନାଇଁ, ଘର ତ ଜମା ନଥିଲା, ଏବେ କ'ଣ ଗୋଟାଏ ଘର ଜରି ପକେଇଛନ୍ତି, ଅନୁଦାନ ମିଳନ୍ତା, ବୁଢ଼ୀଟି ଟିକେ ଯାଇ ଆଉ କିଛି ଦିନ ରହିବ, ବର୍ଷ ରହିବ, କିଛି ମାସ ରହିବ, ଟିକେ ଭଲରେ ଯାଆନ୍ତା। ଛୋଟବେଳୁ ଯେହେତୁ ଆମେ ଏଇଠି ଜନ୍ମ, ଆମେ ଏଇ ଭେସେନାରେ ଜନ୍ମ, ଆମେ ଛୋଟବେଳୁ ଦେଖୁଛୁ ଆମେ ଯେ ମାଉସୀ ଏଠି ବହୁତ ମାନେ ଦୁଃଖ କଷ୍ଟ ଆକ୍ଚୁଆଲି ଚଳେଇ ଆସୁଛି ଏଠି। ତ ଆମେ ବଡ଼ ହେଲା ପରେ ଆମେ ଯାହା ଯେତିକି ସାମର୍ଥ୍ୟ ଆମ ଅନୁସାରେ ଆମେ କରୁଛୁ। ଯେମିତି ଆପଣ କହିପାରିବେ କି ଆମେ ଏଇ ଯୁବକ ସାଥୀମାନେ ଯେଉଁମାନେ ଆମେ ପାଖାପାଖି ଅଛନ୍ତି ଆମ ଏଇ ଅଞ୍ଚଳରେ, ତାଙ୍କ ସହିତ ଆମେ ମିଶି, ଯେମିତି ମଉସା ଅଛନ୍ତି ମୋର ଏଇ ପାଖରେ, ଆମେ ମିଶି କିଛି ଲୋକ ମିଶି ଆମେ ତାଙ୍କୁ କିଛି ମାସରେ ତାଙ୍କୁ ଔଷଧର ବ୍ୟବସ୍ଥା କରିଛୁ, ତା ସହିତ ମାସିକିଆ କିଛି ଅର୍ଥରାଶି ଆମ ସଞ୍ଚିତ ଧନ ମଧ୍ୟରୁ କିଛି ତାଙ୍କୁ ସହଯୋଗ କରୁଛୁ। ଆଗାମୀ ଦିନରେ ଆଶା ରଖିଛୁ କି ସରକାର ଏବଂ ଉଭୟ ବେସରକାରୀ ସଂସ୍ଥା କିଛି ଆମକୁ ସହଯୋଗ କରିପାରିଲେ ମାଉସୀରୁ ଆମେ କେମିତି ତା'ର ଯେଉଁ ମାନେ ଶେଷ ମାନେ ଶେଷ ସେ ଯେଉଁ ନିଦ୍ରାଟା କେମିତି ଶାନ୍ତିରେ ସେ ଯାଇପାରନ୍ତା। କଥାରେ ଅଛି ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହୋଇଯାଏ। ଏହି ପରିପ୍ରେକ୍ଷୀରେ ଆପଣଙ୍କ ଗୋଟିଏ ଛୋଟ ପ୍ରୟାସ ବାସନ୍ତୀଙ୍କ ଜୀବନରେ ହସ ଫୁଟାଇବାରେ ସହାୟକ ହେବ। ବାସନ୍ତୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଆକାଉଣ୍ଟ ନମ୍ବର 09150100002156 IFC କୋଡ୍ IOBA00009 15 କିମ୍ବା ଫୋନ୍ ପେ ନମ୍ବର 9438702 ସହଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।